ଭଲ ଲାଗୁଛି ଆଉ ଗଲୁ ହଉନି ମାନେ ସରି କୁଣ୍ଡେଇ କାଣ୍ଡେଇ ହଉନି କିଛି। ହଁ ଭଲ ଲାଗୁଛି ନା ମୋର ରାମ ପଇସା ପତରେ ଗଣିକି ନିଏ ପୁରା ପୁରି ଦାମ। ଭଲ ଲାଗିବ ବାଞ୍ଛା ନିଧି ପୁଅ ମୁଁ ଆଉ ଜେଜେମା କାହିଁ ଠିଆ ହେଲେ ଚାଲନ୍ତୁ ଯିବା ପଇସା ପତ୍ର ଟିକେ ହିସାବ କରିବା। ହଁ ଆଉ ଗୋଟେ କଥା ଜେଜେମା ଆଙ୍କୁ ଅଲଗା ରହିବାକୁ ପଡ଼ିବ ସମସ୍ତଙ୍କଠୁ। ଇଏ ଡିଆଁ ରୋଗ ଆଜି ଆକୁ ହେଲେ ତାକୁ ଡେଇଁବ ପାଖାପାଖି ଆଙ୍କର ଯିଏ ରହିବ ତାକୁ ବି ଏମିତି ରୋଗ ହେବ। ଜମା ବି ଏଇନା 10-15 ଦିନ ଖଣ୍ଡେ ଆକୁ ଦୂରେଇକି ରଖନ୍ତୁ ନହେଲେ ସମସ୍ତଙ୍କ ରୋଗ ଆପଣଙ୍କ ଘରେ ହେଇଯିବ। ଜେଜେମା ଡକ୍ଟର ସାର୍ ତ ଏମିତି କହିକି ଗଲେ ଏବେ ମୋହନା ସହିତ କ'ଣ କରିବା? କ'ଣ କରିବା ମାନେ? ଡିଆଁ ରୋଗ ଇଏ ଡିଆଁ ରୋଗ ଆକୁ ତାକୁ ସମସ୍ତଙ୍କୁ ଏଠି ଡେଇଁବ ତୁ ଯାହା ପାଖକୁ ଯିବୁ ଡେଇଁବ। ତତେ କିଏ କହୁଥିଲା ପଚା ଅଣ୍ଡା ଖାଇବାକୁ ମୂର୍ଖାଣ୍ଡି। ଏବେ ଏକା ରହ। ମୋହନା ପାଇଁ ଗୋଟେ ଅଲଗା ରୁମ୍ ରେଡ଼ି କର। ଶୁଣ ତାରିଣୀ ମୋହନାର ଯେତେ ସବୁ ଜିନିଷପତ୍ର ତା ରୁମ୍ରୁ କାଢ଼ିକି ଅଲଗା ରୁମ୍କୁ ନେଇକି ଥୋଇଦେବୁ ଆଉ ତୋ ରୁମ୍ର ତାରିଣୀ ଯେତିକି ସବୁ ଜିନିଷପତ୍ର ଆଣିକି ରୂପମ ରୁମ୍ରେ ଥୋଇବୁ। ରୂପମ ରୁମ୍ରେ ତୁ ରହିବୁ ସେ ଅଲଗା ରୁମ୍ରେ ରହିବ। ଜେଜେମା ଜେଜେମା ନାଇଁ ନାଇଁ ଏମିତି କରନି ଜେଜେମା ଜେଜେମା ମୁଁ ରୂପମ ରୁମ୍ରେ ରହିବି ଜେଜେମା ଏମିତି କରନି। ରୂପମ ବିନା ମୁଁ ବଞ୍ଚିପାରିବିନି ଜେଜେମା ପ୍ଲିଜ୍ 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 ଏମିତି କରନି। ମୁଁ ଯାହା କହିଦେଲି ସେଇଟା ଫାଇନାଲ୍ କଥା। ତୁ କ'ଣ ଆମମାନ ସମସ୍ତଙ୍କୁ ରୋଗ ବାଣ୍ଟିବାକୁ ଚାହୁଁଛୁ ଆଉ ରୂପମକୁ ବି ବାଣ୍ଟିବାକୁ ଚାହୁଁଛୁ ଯାହାକୁ ତୁ ଏତେ ଭଲ ପାଉଛୁ? ଯଦି ତୁ ସମସ୍ତଙ୍କର ଭଲ ଚାହୁଁ ଆଉ ସମସ୍ତଙ୍କର ମଙ୍ଗଳ ଚାହୁଁଥିବୁ ତାହେଲେ ଏକା ଯାଇକି ରହିବୁ ଆଉ ରୂପମକୁ ତାରିଣୀ ରୁମ୍ରେ ରହିବ। ଆଜିଠୁ ମୋର ଏଇଟା ଫାଇନାଲ୍ ଡିସିସନ୍। ଖେଳଟା ଆଜିଠୁ ଜମିଲା ତାରିଣୀ ବାଜି କେମିତି ପଲଟେଇଲି ଦେଖୁଛୁ ତ? ନାଁଟା ତାହେଲେ ଖୁଡ଼ି ମାନିଲୁ ତ? ଏଥର ଦେଖ କେମିତି ଆଗକୁ ଆଗକୁ କୁଣ୍ଡେଇ କାଣ୍ଡେଇ ହେଇକି ସେ କେମିତି ହସ୍ତସନ୍ତ ହେଉଛି